ନମସ୍କାର, ମୁଁ ଶିଖା ଉମେଶ ସ୍ୱାଇଁ। ଆଜି କେବଳ ଓଡ଼ିଶାବାସୀ ନାହିଁ, ପୁରା ଦେଶ ଅକ୍ଷୟ ତୃତୀୟାର ପାଳନ କରୁଛୁ। ଅକ୍ଷୟ ଶବ୍ଦଟା ମାନେ ହେଲା କେବେ କମିବ ନାହିଁ। ଏହି ପର୍ବ ଧନ, ସମୃଦ୍ଧି ଆଉ ସୁଖ ସହିତ ଜଡ଼ିତ ଅଛି। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଅକ୍ଷୟ ତୃତୀୟ ଦିନଟା ସବୁଠୁ ଶୁଭ ମାନାଯାଏ। ଏହି ଅକ୍ଷୟ ତୃତୀୟା ଦିନର ବହୁତ ଧାର୍ମିକ ମହତ୍ଵ ରହିଛି। କୁହାଯାଏ, ପାଣ୍ଡବମାନେ ଯେଉଁଦିନ ବନବାସ ପାଇଁ ବାହାରିଥିଲେ, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ହାତରେ ଗୋଟେ ଅକ୍ଷୟ ପାତ୍ର ଦେଇକିରି ତାଙ୍କୁ କହିଥିଲେ କି ଯା, ତମମାନଙ୍କ ପାଇଁ କେବେ ବି ଅନ୍ନ ଏବଂ ଖାଦ୍ୟର ଅଭାବ ରହିବନି। ଏଇ ଦିନ ମହାମୁନି ବେଦବ୍ୟାସ ମହାଭାରତର ରଚନା ଆରମ୍ଭ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର କାମ ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଏ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ମୋ। ଏଇ ଦିନ ଆମ ଚାଷୀମାନେ ତାଙ୍କ ଜମିରେ ଅଖି ମୁଠି ବୁଣନ୍ତି, ଏଇ ଆଶାରେ କି ଗୋଟେ ଭଲ ଫସଲ ହବ ଆଉ ହସି ଉଠିବ ତାଙ୍କ ଧାନ କ୍ଷେତ। ଅକ୍ଷୟ ତୃତୀୟାଟା ଗୋଟେ ଏମିତିଆ ଶୁଭ ଦିନ। ଆମେ ଯଦି ଘର ପ୍ରତିଷ୍ଠାଟେ କରିବାକୁ ଚାହୁଁଛୁ କି ଗୋଟେ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛୁ, ଏଇ ଦିନକୁ ଆମେ ବହୁତ ଶୁଭ ମାନିଛୁ। ମୁଁ ବାଲିକୁଦା ଏରସମା ପରିବାରକୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।